ଘରେ ଆପଣମାନଙ୍କୁ ମନୋଜିଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ତ ବହୁତ ବର୍ଷା ହେଉଛି, ଆମ ଆଡ଼େ ବି ବର୍ଷା ହେଉଛି, ଆପଣଙ୍କ ଆଡ଼େ ବି ବର୍ଷା ହେଉଥିବ ବୋଧେ। ତ ମୁଁ ଆଜି ଗୋଟେ ସିଟିଙ୍ଗରେ ଆସିଛି, ସେଠି ହେଉଛି ବର୍ଷା ହେଉଛି ବୋଲି ମୁଁ ଏଇଠି ଛିଡ଼ା ହେଉଛି। ଏଇଟା ମୁଁ ରସାଳପୁର ପାଖର ନ୍ୟୁ କମ୍ପ୍ଲେକ୍ସ ଅଛି, ତ ସେଠି ଛିଡ଼ା ହେଇଛି, ବର୍ଷା ହେଉଛି। ଆଉ ଏଇଟା ହେଉଛି ତାଙ୍କ ଛୋଟ ମାର୍କେଟଟା, ଆଉ ଏଇଠି ମୋ ଗାଡ଼ି ଛିଡ଼ା ହେଇଛି, ଆଉ ଏଇଠି ମଧ୍ୟ ସେଇ କମ୍ପ୍ଲେକ୍ସ। ମୁଁ ଆପଣମାନଙ୍କୁ କମ୍ପ୍ଲେକ୍ସର ଝରିକା ଦେଖିଲି, ଆଉ ଏଠିକାର ଜାଗା ମଧ୍ୟ ଦେଖିଲି, ଆଉ ମୋତେ ଯେଉଁଠି ସୁଟିଂ ଯିବା କଥା ସେଠି ତ ପହଞ୍ଚି ପାରିନି କାହିଁକି ନା ମୋ ଦୁଇଜଣ ପିଲା ମଧ୍ୟ ଆସିଛନ୍ତି ମୟୂରଭଞ୍ଜରୁ, ସେମାନେ ଆସିଲେ ମିଶିକି ଆମେ ଯିବା ସୁଟିଂ ସାରିଛି, ଆଉ ସେଠି ଯାଇକି ଆପଣମାନଙ୍କୁ ସୁଟିଂରେ ଦେଖିବି। ଆମର ସୁଟିଂ ଷ୍ଟାର୍ଟ ହେଇଛି, ଆଉ କ୍ୟାମେରାରେ କେମିତି ସୁଟିଂ ହେଉଛି ମୁଁ ଆପଣମାନଙ୍କୁ ଭିଉ ଦେଖାଉଛି। ଆଉ ମୁଁ ଆଉ ଦୁଇଜଣ ପିଲା ମଧ୍ୟ ଅଛନ୍ତି, ଆଉ ଏପଟେ ଛାତ ଉପରେ ଆମେ ସୁଟିଂ କରୁଛୁ। ବରର ଡ୍ରେସ୍ ଟଙ୍ଗା ହେଇଛି, ଦେଖନ୍ତୁ। ବରର ସିଙ୍ଗଲ ଫଟୋ ଦୁଇ ତିନିଟା ନେଉଛେ, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛି, ସେଇଠି ହନୁମାନ ମୂର୍ତ୍ତି ଆଉ ମନ୍ଦିର ମଧ୍ୟ ଅଛି, ବହୁତ ସୁନ୍ଦର। ଏବେ ବାହାଘର ଷ୍ଟାର୍ଟ ହେଇଛି, ଆଉ ବର ଏକା ଆସିକି ବସୁଛନ୍ତି, କନ୍ୟା ତ ଆସିନାହାନ୍ତି। କନ୍ୟା ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରୁ ଦେଖିବି।
तुम बाहर सरी आउ लास्ट मोमेंट रो फोटो नहीं हो।